ଦେଖନ୍ତୁ କମଳାକାନ୍ତ, ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ଯେଉଁ ବାତ୍ୟା ବିପନ୍ନ ଅଞ୍ଚଳ ରହିଛି ସେଠିକି ରେଡ଼କ୍ରସ ତରଫରୁ କିଟ୍ ପଠାଯିବ, ସେଥିପାଇଁ ଏଠି ବ୍ୟବସ୍ଥା ମଧ୍ୟ ଚାଲିଛି। ଯେଉଁ କିଟ୍ ଗୁଡ଼ିକ ରହିଛି ଚାଉଳ, ଚିନି, ଆମେ କ୍ଷମା କରିବେ ଯଦି କହିବେ ଚୁଡ଼ା, ଚିନି, ଛତୁଆ ଏବଂ ତା ସହିତ କ୍ୟାଣ୍ଡେଲ ଏବଂ ଡିଏସ୍ଲି କାଠି, ଏହିସବୁ ଜିନିଷ ଗୁଡ଼ିକ ଯେଉଁ ରିଲିଫ ବିପନ୍ନ ଅଞ୍ଚଳକୁ ଦିଆଯିବ ସେଥିପାଇଁ ରେଡ଼କ୍ରସ ଭବନରୁ ବ୍ୟବସ୍ଥା ଚାଲିଛି। ସ୍ୱତନ୍ତ୍ର କିଟ୍ ମଧ୍ୟ ପ୍ରସ୍ତୁତ ତିଆରି ଚାଲିଛି। ଇଏ ହେଉଛି ରେଡ଼କ୍ରସ ଭବନର ଦୃଶ୍ୟ, ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ କାଲି ସକାଳ ସୁଦ୍ଧା କିଭଳି ଭାବରେ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟରେ ଛୋଟ ପିଲାଙ୍କର ଖାଦ୍ୟ ଯେଉଁ ରହିଛି, ଆପଣ ଛତୁଆ କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଛୋଟ ପିଲାଙ୍କ ପାଇଁ ଛତୁଆ ଦିଆଯାଉଛି ଏବଂ ଯେଉଁ ବୟସ୍କ ଲୋକମାନେ ଅଛନ୍ତି ଅନ୍ଧାରେ ମଧ୍ୟ ରହିଥିବେ, କାରଣ ବାତ୍ୟା ବିପନ୍ନ ପରେ ଆପଣମାନେ ଜାଣିଥିବେ ଲାଇନ୍ ମଧ୍ୟ କଟିଯାଇଥାଏ, ସେଥିପାଇଁ କ୍ୟାଣ୍ଡେଲ ମଧ୍ୟ ସେଠିକି ପଠା ଦିଆଯାଉଛି ଏବଂ ତା ସହିତ ଶୁଖିଲା ଖାଦ୍ୟ ଯେମିତିକି ବିସ୍କୁଟ କଥା କୁହନ୍ତୁ, ଚୁଡ଼ା କଥା କୁହନ୍ତୁ, ଚିନି କଥା କୁହନ୍ତୁ, ଏସବୁ ଜିନିଷ ଗୁଡ଼ିକ ପଠାଯାଉଛି। ରେଡ଼କ୍ରସ ଭବନର ସେକ୍ରେଟେରୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁ କେଉଁ ଅଞ୍ଚଳକୁ ବିଶେଷ ଭାବରେ ଯିବ ଏବଂ କେତେ ଆପଣ କିଟ୍ ପ୍ରସ୍ତୁତ କରିଛନ୍ତି ବର୍ତ୍ତମାନ? ଇଏ ମୁଖ୍ୟତଃ ଭାବରେ ଆମର ବର୍ତ୍ତମାନ ପାଇଁ ଭଦ୍ରକ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମେ ଏଇଟା ପ୍ରସ୍ତୁତ କରୁଛୁ। ଆଜି ଆମେ ଏଇଟା 2000 କିଟ୍ ପ୍ରସ୍ତୁତ କରୁଛୁ, ଆସନ୍ତାକାଲି ଆଉ 3000 କିଟ୍ ପ୍ରସ୍ତୁତ କରିବା ପାଇଁ ବ୍ୟବସ୍ଥା କରୁଛୁ। ଆଉ ଯେଉଁମାନେ ବାତ୍ୟା ଦ୍ୱାରା ପ୍ରଭାବିତ ହେବେ ସେମାନଙ୍କୁ ଏହି ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରିବୁ। ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ ସହଯୋଗରେ ଏହାକୁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ଏଥିରେ ରହୁଛି ଚୁଡ଼ା 2 କିଲୋ ରହୁଛି, ଛତୁଆ କିଲୋଟେ ରହୁଛି, ଚିନି 1/2 କିଲୋ ରହୁଛି, ଆଉ କ୍ୟାଣ୍ଡେଲ ରହୁଛି, ଡିଆସ୍ଲି ରହୁଛି, ପ୍ରାୟ ଏତିକି ରହୁଛି, ପାଣି ବୋଟଲ୍ ଗୋଟେ ବି ରହୁଛି। ହଁ, ବର୍ତ୍ତମାନ ଆଜି ଆମେ ଫୋକସ୍ କରୁଛୁ କେବଳ ଭଦ୍ରକ ଆଉ କେନ୍ଦ୍ରାପଡ଼ାକୁ। ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ତା'ର ପରିସ୍ଥିତି ଦେଖିକରି ଏହାକୁ ବ୍ୟାପକ, କାଲି ଆମର ଲ୍ୟାଣ୍ଡଫଲ୍ ପରେ ପରେ ପହଞ୍ଚିବ, ଏଇଟା ଭାବୁଛୁ ଆମେ 2-3 ସୁଦ୍ଧା ପହଞ୍ଚାଇ ଦେଇପାରିବୁ। ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ 2-3 ଭିତରେ ଶୁଖିଲା ଖାଦ୍ୟ ସାମଗ୍ରୀ ଯାହା ସବୁ ଏଠାରେ ରହିଛି ତାକୁ ସବୁ ପ୍ୟାକ୍ କରାଯାଉଛି, ଗୋଟିଏ ସ୍ୱତନ୍ତ୍ର କିଟ୍ କରାଯାଉଛି। ସେଇ କିଟ୍ରେ ଯେମିତି କହୁଥିଲେ ଚୁଡ଼ା 2 କେଜି ରହୁଛି ଏବଂ ଚିନି ରହୁଛି, ବିସ୍କୁଟ୍ ରହୁଛି, ଛୋଟ ପିଲାଙ୍କ ପାଇଁ ଛତୁଆ ରହୁଛି ଏବଂ ଯେହେତୁ ବାତ୍ୟା ସମୟ ଲାଇନ୍ ମଧ୍ୟ କଟିଯାଇଥାଏ, ପାୱାର କଟିଯାଇଥାଏ, ସେଇଥିପାଇଁ କ୍ୟାଣ୍ଡେଲ ଏବଂ ଡିଏସ୍ଲିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ପୁରାପୁରି ଚିତ୍ର ରେଡ଼କ୍ରସ ଭବନରେ। ବର୍ତ୍ତମାନ 2000 କିଟ୍ ପ୍ରସ୍ତୁତି ଚାଲିଛି ଏବଂ ଏଇ ଯେଉଁ 2000 କିଟ୍ ପ୍ରସ୍ତୁତି ହେଉଛି, 2 ସ୍ଥାନକୁ ଯିବାର ଯାହା କାର୍ଯ୍ୟକ୍ରମ ରହିଛି କମଳାକାନ୍ତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।